너는 좀 오빠 몰리가 그래. 그래? 오빠만 그래. 한번 나왔어도 뭐나 조리 틀루. 자, 내기다 보자매. 자, 딴거 나왔어도 뭐나 내기도. 자, 그렇지. 앞에 자하게. 한번 잘라. 어머. 나이였어. 너무 조이하고 못해. 너무 조이받고. 너무 뭐 자이받고. 어때 그러나 거지. 앞으로 미안해 본적이 전에 যাଉଛି 앞으로 미안해 무슨 믿지 저리 যাଉଛି 뭐 저리 যাଉଛି ସେଇ ପପନିଆ ମୋତେ ଜାଣୁନି ସେଇ ପାପନିଆ କଣ ମତେ ଜାଣୁନି ଜାଣୁନି ମୋତେ ଜାଣୁନି ମତେ ମୋ ଗର୍ଭରେ ଥିବା ପିଲାର ବାପା ହଉଛ ତମେ ତମେ ପିଲାକୁ ନଷ୍ଟ କରିଦିଅ ତମେ କରିଦିଅ ନଷ୍ଟ ମୁଁ କରିବିନି ମୁଁ ପାରିବିନି ତାହେଲେ ପାରିବ କିଏ ତାହେଲେ ପାରିବ କିଏ ତମେ ପାରିବ କାହିଁକିନା ତମେ ସେ ପିଲାର ମା ତମେ ସେ ପିଲାର ମା ତମ ମୋ ସମ୍ପର୍କକୁ ନିଜ ଆଖିରେ ଦେଖି ସାରିଲା ପରେ ଭାଇ ତମ ଭାଇ କଣ ମୋତେ ଗ୍ରହଣ କରିବେ ତ କଣ ମତେ ଗ୍ରହଣ କରିବେ ଗ୍ରହଣ କରିବେ ମୋ ଷ୍ଟାଇଲ ଦେଖି ଆଉ ମୋ ଷ୍ଟାଇଲ ଦେଖିବି ତମେ ଅନୁଭବ କରିବ ତମେ ଅନୁଭବ କରିବ ଆମେ ଦୁହେଁ କୋଣାର୍କ ମନ୍ଦିରର ପ୍ରଥମ ଆମେ ଦୁହେଁ କୋଣାର୍କ ମନ୍ଦିରର ପଥର ଆମେ ରୋମାନ୍ସ କରିବା ଆଉ ସେଇଥିପାଇଁ ଆରିବା ତୋ ଡାଇଲଗ ଆଉ ସେଇଥି ମାଇ ଷ୍ଟାଇଲ ମାନେ